ହ୍ୟାଲୋ ଭାଇ, ଦେଖନ୍ତୁ ମୁଁ ବି କ'ଣ କାମ କରିବା ପାଇଁ ଯାଉଛି। ଇଏ ଆମର ନାଗାଲ୍ୟାଣ୍ଡ। ଆଉ ହେଉଛି ଏପଟ ଦେଖନ୍ତୁ ସବୁ ଗାଡ଼ି ଘୋଡ଼ା ଅଛନ୍ତି। ଇଏ ଦେଖନ୍ତୁ ଗାଡ଼ି ଘୋଡ଼ା ଆମର ଅଛି ଏ ତଳେ। ଆମର କସର କେବି କମ୍ପାନୀରେ ଆମେ କାମ କରୁଛୁ। ତ ଆସନ୍ତୁ ଦେଖିବା ଭାଇମାନେ। ଆମର ଆଜି ଜାଳ ସରିଯାଇଛି ଗ୍ୟାସ୍। ତ ଏବେ କାଠରେ ଆମେ ଭାତ ରାନ୍ଧିବୁ ଆଜି। ତ ଆସନ୍ତୁ ଦେଖିବା। ମୁଁ କାଠ ପାଇଁ ଯାଉଛି। ମୁଁ କାଠ ଏଇନା ନେଇକି ଆସିବି। ଆସନ୍ତୁ ଭାଇମାନେ, ପାଖକୁ ଆସନ୍ତୁ। ମୁଁ ଏବେ ଉପରକୁ ଆଣିବି। ଦେଖିବେ ଆପଣମାନେ କାଠ ଆଣିଦେବି। ଆଜି ଇଏ ବଡ଼ ବଡ଼ ସବୁ ପାହାଡ଼ ଅଛି। ପାହାଡ଼ ଉପରୁ ଖଣ୍ଡେ କାଠ ଆଣିବା ପାଇଁ ପଡ଼ିବ। ନହେଲେ ଭାଇ ଆଜି ଖାଇବା କେମିତି? ଆଜି ଭାଇ ଉପାସ ରହିବା। ନହେଲେ ଆଜି କାମ ହେଉଛି ଆମର କାଠ ରଖିବା କାମ ଆଜି ଅଛି। ଟିକେ ହାଣିକି ସାଇଜ୍ କରିବା ପାଇଁ ଟିକେ କଞ୍ଚା ଅଛି। ଇଏ ହେଲା କାଠ, ମହାଲିମ୍ବ କାଠ। ଆମର ଯେମିତି ଓଡ଼ିଶାର ଶାଳ କାଠ ଅଛି, ଏଠି ଗୋଟେ ବି ଶାଳ କାଠ ଭାଇ ନାହିଁ। ଏଠି ସବୁ ବଡ଼ ବଡ଼ ପାହାଡ଼ ଅଛି ନାଗାଲ୍ୟାଣ୍ଡର। ବହୁତ ବଡ଼ ବଡ଼ ପାହାଡ଼। କାଠ ଟିକେ ଆଜି ରୁଣ୍ଡେଇବା ପାଇଁ ପଡ଼ିବ। ନ ପଡ଼ିଲେ ଆଜି ଉପାସ ଭାଇ। ଏଠି ଭାଇ ମାନେ ଚାଷ ହବ। ଏଠି ଭାଇ ଚାଷ ହବ। ଇଏ ସବୁ ସଫା କରାହେଇଛି। ଏଠି ସବୁ ଚାହା ଚାଷ ହବ। ଚାହା ଭାଇ ଚାଷ ହବ। ଏଇଟା କେତେ ଓଜନ ଅଛି କାନ୍ଧେଇ ପାରିବି ନା? ଦେଖିବା। ମୁଁ ଟିକେ ବାହୁବଳି ହେବା, ଟେକିବା। ଦେଖିବା। ଏଇଟା ତ ପୁରା କଞ୍ଚା ଅଛି, ବହୁତ ବଡ଼ ଅଛି। ଦେଖିବା। ବହୁତ ଓଜନ ଅଛି ରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ବହୁତ ଓଜନ ଅଛି। ଇଏ ହବ ନାହିଁ ଭାଇ। ଏଇ ଛୋଟ ନେଇଯିବା। ଆଉ ଭାବୁଥିଲି ଟିକେ ଖସାଇଦେବି ତଳକୁ, ଭାଇ ମୋ ଉପରେ ପଡ଼ିଯିବ। ଠିକ୍ ଅଛି ଭାଇ, ଏତିକି ସଜାଡ଼ି ଦେବା। ତାକୁ ଦେଖିବା ଦି କଡ଼ କରିକି ତାକୁ ପିଞ୍ଜି ଦେବା। ପିଞ୍ଜି ଦେଇକି ଭାଇ ନେଇଯିବା। ଭାଇ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି
ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଭାଇ କରିଦେବ। ଆଉ ଭାଇମାନେ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ବତେଇବେ ଭାଇ। ଆମ ଘର ଓଡ଼ିଶା, ମୁଁ ନାଗାଲ୍ୟାଣ୍ଡରେ ଆସିକି କାମ କରୁଛି। କସର କାମ ଆମର ସେଇଠି କସର ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ବାସ୍ ଭାଇ ଏତିକି କାଠ ହେଇଯିବ, ଆଉ କିଛି କାଠ ଆଗରୁ ଅଛି। तो भाई मेरा वीडियो केमती आपण मानक लगिला लाइक कमेंट और शेयर और सब्सक्राइब सब कर देगा भाई। जय श्री राम।